ଦରକାର ନା ମୁଁ କଥା କି ଆଜି କହି ଗୋଟେ ପିଲାଟେ ଥିଲା ବାହାରି ଯାଇଛି ଏତେ ଦିଲେ କିନ୍ତୁ ଆମର କାଟିଣୀରେ ବାହାରି ଯାଇଛି। ଆମେ ତ ଏଠି ଆସୁଛୁ ନା ତାକୁ ନେଇ ଆସିବ। ଗୋଟେ ପିଲା କାଟିଣୀ କାମ କରୁଥିଲା ବାହାରି ଯାଇଛି ପପୁ ପାଖରେ କରୁଥିବ ଏଇ ପପୁ ପାଖରେ କରୁଥିବ ବାହାରି ଯାଇଛି କାଟିଣୀରେ। ହଁ ପପୁ ତ ପପୁ ଏରେ ତ ଗୋଟେ ଅଛି ନା ସେ ଗୋଟେ ବା ଯିଏ ଆଉ କେଉଁଟା କରୁଛି ସୁନା ଝିଅଟା କେଉଁଠି କରୁଛି ସେ କାଟିଣୀରେ 3ଟା ସେଟ୍ ବଡ଼ ବଡ଼ ସେଟ୍। ହଁ ହଁ ଦୁଇଟା ତ ଚାଲିଛି ଆଉ।